ନମସ୍କାର, ଜୟ ଜଗନ୍ନାଥ। ମୁଁ କିଛି ସତ୍ୟ ଘଟଣା ଉପରେ ଆଧାରିତ ଏକ ତଥ୍ୟ ସମାଜକୁ ଦେବାକୁ ଚାହୁଁଛି। ସକାଳର ସୂର୍ଯ୍ୟର କିରଣ, ପ୍ରଥମ କିରଣ ଦେଖିବା ଆଗରୁ ଗୋଟିଏ କଅଁଳା ଶିଶୁର ଯାଇଛି ଜୀବନ। ଆଜ୍ଞା ହଁ, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଦାମୋଦରପୁର ଗ୍ରାମରେ ଘଟିଛି ଏପରି ଏକ ଘଟଣା। ମୋର କିଛି ୱେଲ୍ ମାନେ ମୋତେ କଲ୍ କରିଥିଲେ ଏବଂ ସେଇ ଜାଗାକୁ ଡାକିଥିଲେ, ଯାହାକି ଭିଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ। ସେଇ ଜାଗାରେ ଗୋଟିଏ ଶିଶୁ କନ୍ୟାକୁ କେହି ଜୀବିତ ମୃତ ଅବସ୍ଥାରେ ମିଳିଛି। ସେଇ ଜାଗାରୁ ଜନ୍ମ ହୋଇକି ତାକୁ ପକାଯାଇଛି ଏବଂ ସେଇ ଜାଗାରୁ ମୁଁ ଯେତେବେଳେ ଯାଇଥିଲି, ନ୍ୟୁଜ୍ କରିଥିଲି। ନ୍ୟୁଜ୍ କରିବା ସମୟରେ ମୁଁ ସ୍ଥାନୀୟ ପୋଲିସ ଏବଂ ଚାଇଲ୍ଡ ହେଲ୍ପଲାଇନ୍କୁ ବି କଲ୍ କରିଥିଲି। ସ୍ଥାନୀୟ ପୋଲିସ ବି କିଛି ସମୟ ପରେ ଆସିଥିଲେ। ଆସିକି ସେଇ ତା'ର ତଦନ୍ତ କରିଥିଲେ। ତଦନ୍ତ ଭିତରେ ତାହା ଶିଶୁକନ୍ୟା ବୋଲି ଜଣାପଡ଼ିଥିଲା ଏବଂ ଜଣାପଡ଼ିବା ପରେ ସେହି ଶିଶୁକୁ ଉଦ୍ଧାର କରିକି ତାକୁ ଏମ୍ କେ ସି ଜି ସ୍ଥାନୀୟ ବ୍ରହ୍ମପୁର ମେଡ଼ିକାଲକୁ ରେଫର୍ କରାଯାଇଥିଲା। ତ ଏଭଳି ଏକ ଘଟଣା ସମାଜ ପାଇଁ ଏକ ନିନ୍ଦନୀୟ। ଗୋଟିଏ ଶିଶୁ କନ୍ୟା କ'ଣ ସେ କରିଥିଲା ପାପ, ଯାହାକି ତାକୁ ଆଜି ମା ପେଟରୁ ବାହାରିବା ପରେ ହିଁ ଭୋଗିବାକୁ ପଡ଼ିଥିଲା? ଗୋଟିଏ ଗାଈ ଚରିବା ଖେଳ ପଡ଼ିଆରେ ଗୋଟିଏ ଶିଶୁକୁ ମାରି ଦେଇଥିବା କିମ୍ବା ପକାଇ ଦେଇ ଯାଇଛନ୍ତି, ଯାହାଫଳରେ କି ଶିଶୁ ମଧ୍ୟ ମରିଯାଇଛି। ଯଦି ବି ଜିଇଁଥାନ୍ତା, ଜୀବିତ ଥାନ୍ତା, ତା'ର କେହି ବି ତା'ର ଲାଳନ ପାଳନ ପାଇଁ କେହି ବି ନେଇପାରିଥାନ୍ତେ।